ତ ଜୁହାର, ମୁଁ ପିତାମର ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ କେପି ମିଡ଼ିଆ ଟିଭି। ତ ଆଜି ଆମେ ଏନ୍ତା ବାବଦରେ କଥା ହେବା ଲାଗି ଯାଉଛୁ ଯେନ୍ଟାକି ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବ୍ଲକ ଲାଉମୁଡ଼ା ଗାଁରେ ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି। ଯେନ୍ ଭିଡ଼ିଓଟା ହେଲା କି ଆମେ କିଛି ଲୋକ ଅନ୍ଧବିଶ୍ୱାସକେ ସତ୍ କରସନ୍ ଆଉ କିଛି ଲୋକ ଅନ୍ଧବିଶ୍ୱାସକେ ସତ୍ ବି ନାଇଁ କରୁ। ତ ଆଜି ଏନ୍ତା ଭିଡ଼ିଓ ବାବଦରେ ଆମେ କଥା ହେମା। ତ ପ୍ରକୃତରେ ଗାଁ ଲୋକମାନଙ୍କନୁ ବି ଶୁଣବାର୍କେ ମିଳିଛି ଯେ ପ୍ରକୃତରେ ଘଟଣାଟା ସତ୍ ହେ ଆଉ କେତେ ସତ୍ ହେ ଇ ଅନ୍ଧବିଶ୍ୱାସକେ ନେଇକରି ଆଉ କେତେ ମିଚ୍ ହେ। ତ ଆସୁନ୍ ଦେଖମା ଆମରି ଭିଡ଼ିଓ କ୍ଲିପ୍ରୁ। ତ ଭିଡ଼ିଓ କ୍ଲିପ୍ ତ ଆପଣ ମାନ ଦେଖି ସାରିଲେ ବୁଝିପାରୁଥିବ ଇ ଯେନ୍ ମହିଳା ଜଣକ ଅଛନ୍ ସେ ଝିଅକେ ଧରିକିରି ଯାଉଛନ୍। ଗାଁ ଲୋକମାନଙ୍କର କହିବାର ଅନୁସାରେ ସେ ମହିଳା ଜଣକଟା ଟଣ୍ଢେ। ତ ଇମାନେ ତାହାକୁ ଗୁଣି ଗାରିଣୀ କରିକରି ସେମାନଙ୍କୁ ପାଙ୍ଗିଛନ୍। ସେ ଝିଅକେ ଭଲ କରବାର୍ ଲାଗି ତାମାନେ ଗାଁ ଲୋକେ ବି ତାଙ୍କର ପ୍ରୟାସ ଜାରି ରଖିଛନ୍। ତ ଭିଡ଼ିଓଟା ଏତିକି ହେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ କରବାର୍କେ ନାଇଁ ଭୁଲିବେ। ନମସ୍କାର।